ବର୍ତ୍ତମାନର ମାଲକାନଗିରି ଜିଲ୍ଲାର ଡିଏସ୍ପି ତଥା କେସିଙ୍ଗାର ପୂର୍ବତନ ଏସ୍ଡିପିଓ ଅକ୍ଷୟ ନାୟକଙ୍କ ଦ୍ୱିତୀୟ ସ୍ତ୍ରୀ ସନ୍ତୋଷିନୀ ସାହୁ ମହିଳା କନେଷ୍ଟବଳଙ୍କୁ ଗତ 5 ବର୍ଷ ତଳେ ମାଣିକେଶ୍ୱରୀ ମନ୍ଦିରରେ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ଗତ 6 ମାସ ହେଲା ଦୁହେଁ ଅଲଗା ରହିଥିଲେ। ଭରଣ ପୋଷଣ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏସବୁ ସମସ୍ୟାକୁ ନେଇ ଗତ 21 ଅଗଷ୍ଟ 2020ରେ କଳାହାଣ୍ଡି ଏସ୍ପିଙ୍କ ପାଖରେ ମହିଳା କନେଷ୍ଟବଳ ସଙ୍ଗୀନ ଅଭିଯୋଗ କରିଥିଲେ। ଏଇଟା ଶ୍ରୀ ଅକ୍ଷୟ କୁମାର ନାୟକ ପ୍ରେଜେଣ୍ଟ ଡିଏସ୍ପି ମାଲକାନଗିରି। ସେ ମୋତେ 5 ବର୍ଷ ତଳେ ବିବାହ କରିଥିଲେ ଆଉ ବିବାହ କରିକି ସେ ପ୍ରତିଶ୍ରୁତି ଦେଲେ ଆମେ ମିଶିକି ରହିବା ଆଉ ଭଲରେ ରହିବା, ତତେ ମୁଁ ଭଲରେ ରଖିବି ବୋଲିକି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋତେ ଫିଜିକାଲି ମେଣ୍ଟାଲି ବହୁତ ଟର୍ଚର୍ କଲେ। ଘରକୁ ଆସିକି ବି ବାଡ଼ିଆ ପିଟା କଲେ ଆଉ ସେ ମୋର ଫେସବୁକ୍ ଆକାଉଣ୍ଟ ଗୁଡ଼ାକୁ ଯାଇକି ଅଲଗା ପିଲାମାନଙ୍କର ଫଟୋ ଆଣିକି ଏଡ଼ିଟ୍ କରିକି ମୋର ଫଟୋ ସହିତ ଯୋଡ଼ିକି ତାକୁ କେସିଙ୍ଗା ମାର୍କେଟରେ ମୋ ପୁଅର ସ୍କୁଲ ମୋ ଝିଅର ସ୍କୁଲକୁ ସବୁ ପଠାଇଲେ। ବାରମ୍ବାର ଏମିତି କଲେ, ବାରମ୍ବାର ଏମିତି କରିବା ସତ୍ତ୍ୱେ ମୁଁ ଲିଖିତ ଆକାରରେ ଜଣାଇଥିଲି ଏସ୍ପି ମହାଶୟଙ୍କୁ ଆଉ ଏସ୍ପି ମହାଶୟ ସେଇଟାକୁ ନେଇକି କେସିଙ୍ଗା PS କେସ୍ ନମ୍ବର 188 ଡେଟ୍ 21/8/2020ରେ କେସ୍ ରେଜିଷ୍ଟ୍ରେସନ କରିଛନ୍ତି। ଆପଣ କ'ଣ ବର୍ତ୍ତମାନ ଦାବି କରୁଛନ୍ତି? ମୁଁ ଚାହୁଁଛି, ମୁଁ ଏତେ ଫିଜିକାଲି ମେଣ୍ଟାଲି ଟର୍ଚର୍ ହେଉଛି, ସେ ମୋତେ ବାରମ୍ବାର କେସ୍ ହେଲା ପରେ ବି ସେ ମୋତେ ବାରମ୍ବାର ସେଇଭଳି କାର୍ଯ୍ୟ କରିଆସୁଛନ୍ତି। ମୁଁ ଚାହୁଁଛି ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହୁଅନ୍ତୁ କୋର୍ଟକୁ ଆଉ ମୋତେ ନ୍ୟାୟ ମିଳୁ। ଏହି ଘଟଣାକୁ ଭିତ୍ତି କରି 4 ଜଣିଆ ପୋଲିସ ଟିମ୍ ମାଲକାନଗିରିକୁ ପଠାଇଥିଲେ। ଡିଏସ୍ପି ଅକ୍ଷୟ ନାୟକଙ୍କୁ ସାଙ୍ଗରେ ନେଇ କେସିଙ୍ଗା ଥାନାରେ ଜିମା ଦେଇଥିଲେ। ଡିଏସ୍ପି ହାଇକୋର୍ଟ ବେଲ୍ ଦେଖାଇ କେସିଙ୍ଗା ଥାନାରୁ ମାଲକାନଗିରିକୁ ଫେରିଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କେସିଙ୍ଗାରୁ ମଧୁସୂଦନଙ୍କ ରିପୋର୍ଟ, ସମୟ ଲାଇଭ।